ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ। କିଷାନ ଅଧିକାର ଦିବସ ଅଖିଳ ଭାରତୀୟ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ଶ୍ରୀ ହେମନ୍ତ ଦାସଙ୍କ ନେତୃତ୍ୱରେ ସତ୍ୟାଗ୍ରହ। ଅନ୍ୟମାନଙ୍କ ମଧ୍ୟରେ ମହିଳା ସଭାପତି ସସ୍ମିତା ଘୋଷାଲ, ବରିଷ୍ଠ ନେତା ବିଜନ ଦାସ, ସରସ୍ୱତୀ ହେମ୍ବ୍ରମ ଓ ସୁଶୀଳା ତିରିଆଙ୍କ ସହ ସହକର୍ମୀ ଉପସ୍ଥିତ ଥିଲେ। ହେମନ୍ତ କୁମାର ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୂରଭଞ୍ଜ। ଆଜି ଆମର ସ୍ୱର୍ଗତା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଆଜି ଗୁଳି କରି ହତ୍ୟା କରାଯାଇଥିଲା। ଶହୀଦ ଦିବସ ରୂପେ ଆମେ କଂଗ୍ରେସ ଦଳ ତାରକୁ ପାଳନ କରୁ, କିନ୍ତୁ ଆଜି ସେଇ ପୁଣ୍ୟ ଦିବସକୁ ତାଙ୍କରି ମରଣ ଅର୍ଥେ ଏ ଯେଉଁ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଏବଂ ଶ୍ରମିକ ମାରଣା ନୀତି ଧରିଛନ୍ତି ଏବଂ ତାହାରି ପ୍ରତିବାଦରେ ଆଜି କିଷାନ ବଞ୍ଚାଓ ଦିବସ ରୂପେ ଆଜି କଂଗ୍ରେସ ଦଳ ଏଇଟାକୁ ପାଳନ କରୁଛି ସାରା ଭାରତବର୍ଷରେ। ଆମେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏହି ଦିବସକୁ କିଷାନ ବଞ୍ଚାଓ ଦିବସ ରୂପରେ ପାଳନ କରୁଛୁ। କିଷାନମାନଙ୍କର ଉନ୍ନତି ନହେଲେ ଦେଶର ଉନ୍ନତି ହେବ ନାହିଁ। ଏଣୁ କିଷାନ ଆଉ ଶ୍ରମିକମାନଙ୍କୁ ଉପଯୁକ୍ତ ଥଇଥାନ ଏବଂ ଉପଯୁକ୍ତ ନ୍ୟାୟ ପାଇଁ ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ ଏହି ପୁଣ୍ୟ ଦିବସରେ। ତା ଛଡ଼ା ଆଜି ଏଇ କଂଗ୍ରେସ ଦଳର ନେତୃତ୍ୱ, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଦୃଢ଼ ଆସ୍ଥା ରଖି ବଡ଼ସାହିର ମୟୂରଭଞ୍ଜ ଜିଲ୍ଲାର ଯୁବ ବିଜେଡ଼ି ଉପସଭାପତି ସଦଳ ବଳେ ଆଜି କଂଗ୍ରେସ ଦଳରେ ଯୋଗଦାନ କରୁଛନ୍ତି। ସଞ୍ଜୟ କୁମାର ସେଠୀ, ଯୁବ ବିଜେଡ଼ି ସଭାପତି। ମୟୂରଭଞ୍ଜ ବାରିପଦାରୁ ରଘୁଦାସଙ୍କ ରିପୋର୍ଟ, ଅଂଶ ଟିଭି। ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।